ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦର ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଭକ୍ତବନ୍ଧୁମାନଙ୍କୁ ସ୍ୱାଗତ ଏବଂ ଶୁଭାଭିନନ୍ଦନ, ସୁପ୍ରଭାତ। ଆସନ୍ତୁ, ଆମର ଯେଉଁ ପ୍ରାତସ୍ମରଣ, ଯେଉଁମାନେ ପ୍ରାତସ୍ମରଣୀୟ, ତାଙ୍କ ବିଷୟରେ ଯେଉଁ ଆଲୋଚନା ଆମେ କରୁଥିଲେ, ତାକୁ ଆଗକୁ ନେବା। ଆମେ ପଞ୍ଚଦେବତାଙ୍କର ପ୍ରାତସ୍ମରଣୀୟ ଭାବରେ ତାଙ୍କୁ ପ୍ରଣାମ କଲେ, ସ୍ମରଣ କଲେ। ଏବେ ଆସନ୍ତୁ, ଆମେ ଋଷିଗଣମାନଙ୍କୁ, ପ୍ରାତସ୍ମରଣୀୟ ଋଷିଗଣ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ଆବାହନ କରିବା, ତାଙ୍କ ନାମ ନେବା ଏବଂ ତାଙ୍କୁ ପ୍ରଣାମ କରିବା। ଭୃଗୁ, ବଶିଷ୍ଠ, କ୍ରତୁରଂ କ୍ରତୁରାଙ୍ଗିରାଶ୍ଚ, ମନୁ, ପୁଲସ୍ତ୍ୟ, ପୁଲହଶ୍ଚ, ଗୌତମ, ରଭ୍ୟୋ ମରିଚିଶ୍ଚ, ବନଶ୍ଚ ଦକ୍ଷ, କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। ଆଉ କିଏ ନା ସନତ କୁମାର, ସନକ, ସନନ୍ଦନ, ସନାତନୁପ୍ୟାସୁରୀ, ପିଙ୍ଗଳ ଉଚ, ସପ୍ତସ୍ୱରା, ସପ୍ତ ରସାତଳାନି, କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। ସପ୍ତାର୍ଣ୍ଣବା, ସପ୍ତ କୁଳାଚଳାଶ୍ଚ, ସପ୍ତର୍ଷୟୋ ଦୀପବନାନି ସପ୍ତ, ଭୂରାଦି କୃତ୍वा ଭୁବନାନି ସପ୍ତ, କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। ପୃଥ୍ୱୀ ସଗନ୍ଧା ସରସାସ୍ଥଥାପହಂ, ସ୍ପର୍ଶି ଚ ବାୟୁ ଜଳିତଂ ଚ ତେଜಂ, ନଭସ ଶବ୍ଦಂ ମହତା ସହୈବ, କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। ଇତ୍ଥଂ ପ୍ରଭାତେ ପରମଂ ପବିତ୍ରಂ ପଠେତ୍ ସ୍ମରେଦ୍ବା ଶୃଣୁୟାଶ୍ଚ ତଦ୍ବତ୍, ଦୁଃସ୍ୱପ୍ନନାଶ ସ୍ତିହ ସୁପ୍ରଭାତಂ, ଭଜେ ଚ ନିତ୍ୟଂ ଭଗବତ ପ୍ରସାଦାତ୍। ଏଇମାନଙ୍କର ନାମ ପ୍ରାତସ୍ମରଣୀୟ ଭାବରେ ଶ୍ଳୋକକୁ ଆମେ ଯଦି ପ୍ରତିଦିନ ସକାଳେ ପାଠ କରିବା, ତାହେଲେ ଆମର ଯେଉଁ ସ୍ମରଣ, ଆମର ଯିଏ ପାଠ କରେ ତାର ମୁଖ, ଯିଏ ଶୁଣେ ତାର କର୍ଣ୍ଣ ବା ସ୍ମରଣ ଏ ବା କର୍ଣ୍ଣ, ସେଇ ଲୋକ ଯିଏ କରୁ ପାଠ କରୁଛି ଏବଂ ଯିଏ ଶୁଣୁଛି, ତାଙ୍କୁ ଭଗବାନଙ୍କ କୃପାରୁ କ'ଣ ହୁଏ? ସମସ୍ତ ଶାନ୍ତି ପ୍ରାପ୍ତି ହୁଏ। ଦିନ ତାଙ୍କର ଆନନ୍ଦରେ କଟେ ଏବଂ ରାତ୍ରିରେ ପୁଣି ଦୁଃସ୍ୱପ୍ନ ଆଦି ଆସେ ନାହିଁ। ଆହୁରି ମଧ୍ୟ ରହିଛନ୍ତି ପ୍ରାତସ୍ମରଣୀୟ, ଆମର ଅନେକ ପ୍ରାତସ୍ମରଣୀୟ। ପୁଣି ଆସନ୍ତା ଭାଗରେ ଆମେ ଏଇ ସେଇ ପ୍ରାତସ୍ମରଣୀୟ ମାନଙ୍କ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ସୁପ୍ରଭାତ।